ଜାଣିଛନ୍ତି ଗୋରଖନାଥ ନିଜର ସାଧନ ବଳରେ ଏ ଆକାଶରେ ଉଡ଼ି ପାରୁଥିଲେ, ଯେତେବେଳେ ଚାହୁଁଥିଲେ ନିଜ ଶରୀରକୁ ଛୋଟ କରିପାରୁଥିଲେ ଏବଂ ଏତେ ଛୋଟ ଗୋଟେ ମଶା ଭଳିଆ ଶରୀର ରୂପ ମଧ୍ୟ ସେ ନିଜକୁ ଧାରଣ କରିପାରୁଥିଲେ, ଏତେ ଛୋଟ ହେଇଯାଇପାରୁଥିଲେ ସାଧନା ବଳରେ, ଏବଂ ତାଙ୍କ ସାଧନା ପାଖରେ କୌଣସି ଅହଂକାର ନଥିଲା। ଓଡ଼ିଆ ଭାଗବତ କହେ, ସାଧ୍ୟ ସାଧନା ସିଦ୍ଧି ମୂଳେ ସଂସ୍କାର ରୂପେ ଅହଂଖେଳେ। ଅହଂକାର ନଥିଲା, ସାଧ୍ୟ ସାଧନା ସବୁ ଥିଲା, ଖାଲି ସେତିକି ନୁହଁ, ଗୋଟେ ମାଟି ପିଣ୍ଡୁଳାକୁ ଜୀବନ ଦାନ ଦେଇଦେଲେ ଗୋରଖନାଥ। କାହାକୁ କ'ଣ ପାଇଁ ଦେଲେ?